जय माँ लक्ष्मी। महालक्ष्मी का स्तव। नमस्तुते महामाये श्रीपीठे सूरपूजिते शंखचक्र गदाहस्ते महालक्ष्मी नमस्तुते। नमस्ते गरुडारूढे कोलासुर भयंकरी सर्वपाप हरे देवी महालक्ष्मी नमस्तुते। सर्वज्ञे सर्ववरदे सर्वदुष्ट भयंकरी सर्वदुःख हरे देवी महालक्ष्मी नमस्तुते। सिद्धि बुद्धि प्रदे देवी भक्ति मुक्ति प्रदायिनी मंत्रमूर्ते सदा देवी महालक्ष्मी नमस्तुते। आद्यन्ते रहिते देवी आद्यशक्ते माहेश्वरी जग जे जग संभूते महालक्ष्मी नमस्तुते। स्थूल सूक्ष्म महारौद्रे महाशक्ति महोदरे महापाप हरे देवी महालक्ष्मी नमस्तुते। पद्मासन स्थिते देवी परं ब्रह्म स्वरूपिणी परमेष्टि जगन्मात महालक्ष्मी नमस्तुते। श्वेतांबर धरे देवी नाना अलंकार भूषिते जगस्थिते जगन्माता महालक्ष्मी नमस्तुते। महालक्ष्मी इष्टक स्तोत्रं जपठेत् भक्तिमान् नर सर्वसिद्धि मवाप्नोति राज्यं प्राप्नोति सर्वदा। एककालं पठे नित्यं महापाप विनाशनं द्विकालं ज पठे नित्यं धनधान्य सम्मानितः त्रिकाल ज पठे नित्यं महाशत्रु विनाशनं। महालक्ष्मी भवे नित्यं प्रसन्ना वरद शुभा। इतीन्द्रकृतं श्री महालक्ष्मी स्तव संपूर्णः। जीव जगतर सृष्टि पार्वती उवाच। पार्वती भक्ति भरे बेनिकर जोड़ी हरंकर श्री चरणे भूमि परे पड़ी उठी भक्ति रे बसिण कहती एमंत पृथ्वी सर्जना मते कहिल हे नाथ। जीव सृष्टि केउ परी पूरिला जगते सकल फिटाई मते कहन्तु सुचिते। शुणाइल जेबे नाथ फिटाओ संशय काठारु सृष्टि व्यापिछि विस्तारी न कह। विष्णु लोमकोपे पूर्ण अखिल ब्रह्मांड पृथ्वी किए पुणी हेला मूल पिंड। महादेव उवाच। कहन्ति महेश प्रिये शुण मन देई कहन्ति महेश प्रिये शुण मन देई स्पष्ट भावे तोते मुहि कहुछि बुझाई। जेते बुद्धिमती हेले कामिनी मात्र के बुझिले हैं पूछू थांती पुणी कौतुके। प्रिय तुम्भ कथा मुहि न पारई भांगी जेहेतु पार्वती तुम्भे मोहर अर्धांगी। शुणिबाकु होइअछ अत्यंत उत्सुक आनंदरे देखा जाए सर्वांगे पुलक। ए लक्ष्मी पुराण जेणु परम पवित्र एहा शुणाई करिबु उद्धार जगत।
ଏଥୁ ଅନନ୍ତରେ ପ୍ରିୟେ ଶୁଣ ଦେଇ ମନ, ନିରାକାରଙ୍କର ହେଲୁ ତିନୋଟି ନନ୍ଦନ। ଆମ୍ଭେ ବ୍ରହ୍ମା ବିଷ୍ଣୁ ହେଲୁ ତିନି ଗୋଟି ଜାତ, ସୃଷ୍ଟି ସର୍ଜନା ଆମ୍ଭଙ୍କୁ କରିଲେ ନିଯୁକ୍ତ। ବ୍ରହ୍ମାଙ୍କୁ ବୋଇଲେ ଡାକି ପିତା ନିରାକାର, ପୃଥିବୀ ମଧ୍ୟରେ ତୁମ୍ଭେ ଜୀବ ସୃଷ୍ଟି କର। ବ୍ରହ୍ମା ବୋଇଲେ ଏକାକୀ କି କରିବି ମୋହି, ବୋଇଲେ ନିରାକାର ତୁ ଚିନ୍ତା କର ନାହିଁ। ତୋ ସାଙ୍ଗକୁ ଦେବି ମୋହି ଚତୁର୍ମୁଖ ଧାତା, ପ୍ରଜାପତି ରୂପେ କର ଜୀବ ସୃଷ୍ଟି ଚିନ୍ତା। ଏତେ କହି ଦୟାମୟ ଦେବ ନିରାକାର, ନାଭି ପଦ୍ମ ଜାତ କଲେ ଏକ ବେଦବର। ଚାରି ଗୋଟି ମୁଖ ତାର ଚତୁର ପଣ୍ଡିତ, ଆପଣା ତୁଲ୍ୟ କ୍ଷମତା ତାକୁ ଦେଲେ ତାତ। ଆମ୍ଭ ସଙ୍ଗେ ବ୍ରହ୍ମା ଠାକୁ ତାକୁ ପଠାଇଲେ, ତା ଦେଶେ ଜୀବ ସୃଷ୍ଟି କର ଯା ବୋଇଲେ। ଆଜ୍ଞା ପାଇ ଚତୁର୍ମୁଖ ବ୍ରହ୍ମା ପାଶେ ଆସି, ବୋଇଲେ କି ଆଜ୍ଞା ଦେବ କହନ୍ତୁ ପ୍ରକାଶୀ। ତହୁଁ ବ୍ରହ୍ମା ଆଜ୍ଞା କଲେ ଶୁଣ ଚତୁର୍ମୁଖ, ଯେ ପ୍ରଭୁ ପଠାଇଛନ୍ତି ତୋତେ ମୋର ପାଖ। ତାଙ୍କଠାରୁ ହୋଇଅଛି ମୁହିଁ ଜନ୍ମ ଜାଣ, ତାଙ୍କ ଆଦେଶ କରିବା ଭବେ ଜୀବ ପୂର୍ଣ୍ଣ। ତୋତେ ଆଜ୍ଞା ଦେଉଛି ମୁଁ ଯାଅ ଏହି କ୍ଷଣି, ସୃଷ୍ଟି ମଧ୍ୟେ ଜୀବ ସୃଷ୍ଟି କର କୁଶ ପାଣି। ଦୟାମୟ ବିଭୁ ପାଦେ ମାନସ ରଖିଣ, ନର ଜୀବ ଜନ୍ତୁ ଖଗ ମୃଗ କୀଟ ଗଣ। ପ୍ରଜାପତି କରି ତାଙ୍କୁ ପେଶିଲେ ବିଧାତା, ସେ ଆସୀନ ହେଲେ ଏହି ଜଗତ କରତା। ଏଥୁ ଅନନ୍ତରେ ପ୍ରିୟେ ଶୁଣ ଦେଇ ମତି, ଯେତେବେଳେ ଜୀବ ସୃଷ୍ଟି କଲେ ପ୍ରଜାପତି। ଦକ୍ଷିଣ ହସ୍ତର ବୃଦ୍ଧ ଅଙ୍ଗୁଳିରୁ ଜାତ, ଦକ୍ଷ ପ୍ରଜାପତିଙ୍କି ସେ କଲେ ଲୋକତାତ। ବାମ ହସ୍ତ ବୃଦ୍ଧ ଆଙ୍ଗୁଳିରୁ ତା ପତ୍ନୀକୁ, ପିତାମହ ଜାତ କଲେ କହିଲେ ତାହାଙ୍କୁ। ତୁମ୍ଭେ ଦୁହେଁ ଲୋକ ସୃଷ୍ଟି ମିଳିମିଶି କର, ହେଉ କହି ତହୁଁ ଗଲେ ଦମ୍ପତି ଯୁଗଳ। ସୃଷ୍ଟି ଭିଆଇବା ସେ କରିଲେ ଉଦ୍ଯୋଗ, ପ୍ରଭୁଙ୍କ ଦୟାରୁ ତାର ଜନ୍ମିଲା ସରାଗ। ପୂର୍ବ ବଦନରୁ ଋଗ୍ବେଦ କଲେ ସେ ଜାତ, ଦକ୍ଷିଣ ମୁଖରୁ ଯଜୁର୍ବେଦ ଯେ ସମ୍ଭୂତ। ପଶ୍ଚିମ ମୁଖରୁ ସାମବେଦ ଜାତ ହେଲେ, ଅଥର୍ବ ବେଦ ଉତ୍ତର ମୁଖରୁ ଜନ୍ମିଲେ। ସତତମ ଗୁଣେ ଯୁକ୍ତ ଅଟେ ଏହି ବେଦ, ଶାନ୍ତି କି ପାରଣ ଭେଦେ ଅଟେ ଦୁଇ ବିଧ। ସୁଖ ଦୁଃଖ ଦ୍ୱନ୍ଦ୍ୱ ଏହି ବେଦରେ ଅଛଇ, ସୁନ୍ଦର ଓ ଅସୁନ୍ଦର ମୂରତି ଧରଇ।
ऋग्वेद ଅଟଇର ଯଗୁଣରେ ପଣ୍ଡିତ, ଯଜୁର୍ବେଦ ଅଟେ ସତ୍ୱଗୁଣରେ ଭୂଷିତ, ତମ ଗୁଣ ପରିପୂର୍ଣ୍ଣ ଅଟେ ସାମବେଦ, ଶାନ୍ତିକ ପୌଷ୍ଟିକ ଭେଦେ ଏହି ଚାରି ବେଦ। ଏହା ଜାତ କରି ପୁଣି ସେହି ପ୍ରଜାପତି, ହୁଙ୍କାର ଶବ୍ଦ ପହିଲେ ଧରି ବିଶ୍ୱମୂର୍ତ୍ତି, ଜନମ ହେଲେ ମରିଚି ସେହି ହୁଙ୍କାରରୁ, କଶ୍ୟପ ମୁନି ଜନମ ହେଲେ ତାଙ୍କଠାରୁ, ଦକ୍ଷ ପ୍ରଜାପତି ରମି ନିଜ ନାରୀ ତୁଲେ, 13 ଗୋଟି କନ୍ୟା ତାଙ୍କ ଗର୍ଭୁ ଜନ୍ମାଇଲେ, ଦକ୍ଷ ପତ୍ନୀ 13 କନ୍ୟା ଯାହା କଲେ ଜାତ, ସେମାନଙ୍କ ନାମ ମାନ ହୋଇଲା ବିଖ୍ୟାତ, ପ୍ରଥମା କନ୍ୟା ଅଦିତି, ଚତୁର୍ଥାରୁ ଦିତି, ତହୁଁ ଦିନୁ ଯେ ବିନତା ହେଲେ ଉତ୍ତପତି, କ୍ରୋଧାରିଷ୍ଟା ଇରା ମନୁ ତାମ୍ରା ସୈନ୍ୟ ଇଳା, ହେଲେ ପ୍ରଧା ସହିତରେ 13 ଗୋଟି ବାଳା, କଶ୍ୟପ ଋଷିଙ୍କୁ ବରି ସୃଷ୍ଟି ଭିଆଇଲେ, ଅଦିତି ଗର୍ଭରୁ ଦେବଗଣ ଉପୁଜିଲେ, ଦିତି ଗର୍ଭୁ ଜନମିଲେ ସକଳ ଦୈତ୍ୟ, ଉଗ୍ର ଦାନବ ଗଣକୁ ଧନୁ କଲେ ଜାତ, ବିନତା ଗର୍ଭରୁ ଜାତ ଗରୁଡ଼ ଅରୁଣ, ରାକ୍ଷସ ଯକ୍ଷ ଆବର ଯେତେ ପକ୍ଷୀଗଣ, କଦ୍ରୁଠାରୁ ସର୍ପ ଋଷି ଗନ୍ଧର୍ବ ଜନ୍ମିଲେ, କ୍ରୋଧା ଗର୍ଭୁ ନଦ ନଦୀ ଉତ୍ପତ୍ତି ହୋଇଲେ, ରିଷ୍ଟା ଗର୍ଭୁ ଅପସରା ଗଣ ଜନମିଲେ, ଇଳା ଗର୍ଭୁ ଐରାବତ ମାତଙ୍ଗ ହୋଇଲେ, ଜାତ କଲେ ତାମ୍ରା ସୈନ୍ୟ ଆଦି କନ୍ୟା ଗଣେ, ଉତ୍ପତ୍ତି ହୋଇଲେ ତାଙ୍କ ଗର୍ଭରୁ ଛଞ୍ଚାଣେ, ଶୁକ ଆଦି ପକ୍ଷୀମାନେ ଜନ୍ମିଲେ ଆବର, ଇଳା ଗର୍ଭୁ ଜନମିଲେ ପାଦପ ନିକର, ପ୍ରଧା ଗର୍ଭୁ ପତଙ୍ଗେ ଯେ ହୋଇଲେ ଉତ୍ପତ୍ତି, ଠିକେ ଠିକେ ଏହିପରି କହିଲି ପାର୍ବତୀ, ଚତୁର୍ଦ୍ଦଶ ଭୁବନରେ ପ୍ରାଣୀ ପୂର୍ଣ୍ଣ ହେଲେ, ଯେଉଁ ଭୁବନରେ ଯେଉଁମାନେଟି ରହିଲେ, ସେ ଭୁବନମାନଙ୍କୁ ଯେ ସ୍ଥାପିଲେ ଅନେକ, ପ୍ରଥମରେ ବ୍ରହ୍ମଲୋକ ତହୁଁ ପଦ୍ମଲୋକ, ଭୂତଗଣ ତୃତୀୟରେ ଚତୁର୍ଥେ ପିଶାଚ, ପଞ୍ଚମରେ କୂର୍ମଲୋକ ହୋଇଲା ପ୍ରକାଶ, ଷଷ୍ଠରେ ମଣ୍ଡୁକ, ସପ୍ତମରେ ଯେ ନାଗ, ଅଷ୍ଟମରେ ନରଲୋକ, ନବମେ ଦେବାଙ୍ଗ, 10 ତପଲୋକ, ଏକାଦଶେ ଧର୍ମଲୋକ, ଦ୍ୱାଦଶରେ ସମତ୍ରୟୋଦଶେ ସୂର୍ଯ୍ୟଲୋକ, ତହିଁର ଉପରେ ନିରଞ୍ଜନ ମହିବାଣ, ନିରାକାର ପ୍ରଭୁଙ୍କର ତହିଁ ପରେ ସ୍ଥାନ, ପଞ୍ଚଦଶ ଭୁବନରେ ତ୍ରୟୋଦଶ ଲୋକ, ଏହାରି ମଧ୍ୟ ଭୁବନ ରହିଛି ଅନେକ, ବୈକୁଣ୍ଠ ଯେ ପଞ୍ଚଦଶ, ଦ୍ୱାଦଶ କୈଳାସ, ନବ ବ୍ରହ୍ମପୁର ପୁଣି ସପ୍ତ ଜଳବାସ, ଦ୍ୱାଦଶ ସୂର୍ଯ୍ୟ ଭୁବନ ପୁଣି ନିଶାକର, ମର୍ତ୍ତ୍ୟରେ ବସନ୍ତି ପଞ୍ଚଦଶ ରତ୍ନାକର, 3 ଗୋଟି ବାର ସତୀ ସଂଯମନି 1, 16 ଗୋଟି ଶୂନ୍ୟପୁର 14 ଭୂଲୋକ, 3 ଲକ୍ଷ ନଦୀ ଯେ ସହସ୍ରେ ପୁଣ୍ୟ ତୀର୍ଥ, କ୍ଷେତ୍ର 15 12 ଗୋଟି ଶ୍ରେଷ୍ଠ ଅର୍ଥ, 4 ବର୍ଗ ମୂଳେ 84 ବର୍ଗ ଲୋକ, 36 ଆବୃତ୍ତି ଶାସ୍ତ୍ରେ ବର୍ତ୍ତନ୍ତି ତ୍ରୈଲୋକ,
ଚଉଦ ଭୁବନେ ଯେ ସମାନ ସର୍ବଜନେ। ବସିଲେ ଆନନ୍ଦ ଦେବ ଗଣେ ସ୍ୱର୍ଗସ୍ଥାନେ। ଯେପରି ଭିଆଣ ହୋଇଅଛଇ ସମସ୍ତ, ତୁମ୍ଭର ଆଗରେ ଦେବି କହିଲି ନିୟତ। ସଂସାରରେ ଜୀବଜନ୍ତୁ ମାନେ ଉପୁଜିଲେ, ଯେ ଯାହାର ଅନୁରୂପେ ସମସ୍ତ ରଚିଲେ। କଶ୍ୟପ ମୁନିଙ୍କ ଜ୍ୟେଷ୍ଠ ପୁତ୍ର ଯେ ମଘବା, ସର୍ବଗୁଣରେ ସୁନ୍ଦର ଦିବ୍ୟ ରସ ଶୋଭା। ସ୍ୱର୍ଗେ ତାଙ୍କୁ ଇନ୍ଦ୍ର ପଣେ ରାଜା କରାଇଲେ, ଚଉଦ ଭୁବନ ଲୋକେ ତାଙ୍କୁ ପୂଜା କଲେ। ସକଳ ଦେବତା ତାର ବୋଲେ ରହିଥିବେ, ତାର ଆଶ୍ରିତରେ ରହି କାଳେ ତରିଯିବେ। ସକଳ ଭୁବନ ଇନ୍ଦ୍ର ପାଳିବେ ସ୍ୱଧର୍ମେ, ବୁଝିବେ ପ୍ରାଣୀଙ୍କ ପାପ ପୁଣ୍ୟ ଯମ ଧର୍ମେ। ଚନ୍ଦ୍ର ସୂର୍ଯ୍ୟ କୁବେର ଯେ ବରୁଣ ନୈଋତ, ଜନ୍ତୁପତି ସଙ୍ଗତରେ ଆବରେ ମରୁତ। ଦଶ ଦିଗେ ରହିବେ ଦଶ ଦିଗପାଳ, ଚାରି ମେଘେ ବରଷିଣ ପାଳିବେ ସୟଳ। ଶ୍ରୀ ବିଷ୍ଣୁ ଜାଣିବେ ଏହି ସମସ୍ତଙ୍କ ଚିନ୍ତା, ଲକ୍ଷ୍ମୀ ଦେବୀ ହେବେ ସମସ୍ତଙ୍କ ପୀଡ଼ିଦାତା। ଦୁର୍ଗମ ଭାର ନାଶିବେ ଜନମାନଙ୍କର, ଯେହୁ ଚତୁର୍ମୁଖ ବ୍ରହ୍ମା ବିଷ୍ଣୁଙ୍କ କୁମର। ବିଧାତା ପଣରେ ସେହୁ ଗଢ଼ିବ ସଂସାର, ନହିବ କୌଣସି କଥା ଅଭାବ କାହାର। ତାହାଙ୍କର ତହୁଁ ଜାତ ହେଲେ ଋଷିଗଣ, ତାଙ୍କର ଦ୍ୱାରା ଜଗତ ଲଭିବ କାରଣ। ଜାଣନ୍ତେ ତେର ଭୁବନ ଚିନ୍ତା ଦେବଲୋକେ, ତ୍ରିଦଶ କହନ୍ତି ତେଣୁ କରି ବୃନ୍ଦାଲୋକେ। ମଞ୍ଚପୁର ଲୋକଙ୍କର ଦେଖି କରି ମନ୍ୟ, ମାନବ ନାମ ବିହିଲେ ତହୁଁ ବିଦ୍ୟମାନ। ସ୍ୱର୍ଗ ମର୍ତ୍ତ୍ୟ ଛାଡ଼ି କରି ଅନ୍ୟ ଯେତେ ସ୍ଥାନ, ବଞ୍ଚନ୍ତି ଅଚିନ୍ତା ଐଶ୍ୱର୍ଯ୍ୟ ସର୍ବଜନ। ସକଳ ଭୁବନ ମଧ୍ୟେ ସାର ମଞ୍ଚପୁର, ବିଷ୍ଣୁଙ୍କ ନିର୍ମାଣ ଅଟେ ଏ ମହା ସଂସାର। ଶୁଭ ଅଶୁଭ ସକଳ କର୍ମ ଧର୍ମମାନ, ସୁଖ ସମ୍ପଦ ଦାରିଦ୍ର୍ୟ ଭୋଗ କଷ୍ଟ ଜାଣ। ମର୍ତ୍ତ୍ୟପୁର ଲୋକଙ୍କୁ ଏ ସବୁ ଅଛି ଲାଗି, ଜନ୍ମ ମରଣ ଲଭନ୍ତି ତେଣୁ ସେହି ବେଗି। ଦେବ ଦାନବ ମାନବ ରଚି ତିନି ଭଳି, ଉପୁଜଇ ଏହାଙ୍କ ମଧ୍ୟରେ ପୁଣି କଳି। ଏହିଭଳି ଶାନ୍ତି ପାଇଁ ବିଷ୍ଣୁ ଅବତାର, ଦୁଷ୍ଟ ବିନାଶୀ କରନ୍ତି ଥୟ ମହିଭାର। ଏମନ୍ତ ପରକାରେ ଯେ ସଂସାର ବିହିଲେ, ପ୍ରାଣୀ କି ଗତି ଅନେକ ପ୍ରକାର କହିଲେ। ଯେହୁ ନିତ୍ୟ ପୁରାଣ ପୁରୁଷ ନିରାକାର, କରିଅଛନ୍ତି ବିଜୟ ଅନେକ ଘଟର। ସକଳ ଦେବତା ଥାନ୍ତି ତାହାଙ୍କ ସେବାରେ, ଯୋଗ ମାୟା ଭ୍ରମଇ ଯେ
ସଂସାର ମଧ୍ୟରେ। କାମ କ୍ରୋଧ ଲୋଭ ମୋହ ହିଂସାଦି ଘେନି କ୍ଷୁଧା ତୃଷ୍ଣା ନିଦ୍ରା ବସେ ଜଠରେ ସେ ଅଗ୍ନି। ଏହି ଆଠଙ୍କୁ ଆୟତ କରଇ ଯେ ନର ଜନ୍ମ ମୃତ୍ୟୁ ଚକ୍ରେ ତରେ କରି ନିତ୍ୟାଚାର। ଏହି ଆଠ କଥା ଘେନି 25 ପ୍ରକୃତି ଦେହର ମଧ୍ୟରେ ରହି ଅନୀତି କରନ୍ତି। ଏହାଙ୍କୁ ଆୟତ କରି ପାରେ ଯେ ମହତ ସେହି ସଂସାର ସିନ୍ଧୁରୁ ତରଇ ନିୟତ। କ୍ଷତି ଆପ ତେଜ ବାୟୁ ପୁଣି ଯେ ଆକାଶ ଏହା ମଧ୍ୟରେ ହୁଅଇ ସତ୍ୟର ବିକାଶ। ଯେ ସତ୍ୟ ପୁରୁଷଙ୍କୁ ଦେଖାଇ ସର୍ବ ଘଟେ ତାହାଙ୍କୁ ମୁକ୍ତି ପଥ ଦିଶଇ ନିକଟେ। ମୁକ୍ତି ପଥର ପୁଣି ଏପରି ମହିମା ମଧୁର ବଚନ ଦୟା ଶାନ୍ତି ସହ କ୍ଷମା। ଏହି ଆଚରଣ ମାନ ଆଚରିଲେ ପ୍ରାଣୀ ନିର୍ବିଘ୍ନେ ତରିବେ ଏହି ଭବ ତନୁ ତରଙ୍ଗିଣୀ। ଜ୍ଞାନ ଦ୍ୱାରା ଇନ୍ଦ୍ରିୟଙ୍କୁ ଯେ ବଶ କରନ୍ତି ଜନ୍ମ ମରଣ ସ୍ରୋତକୁ ହେଳେ ଯାଏ ବିତି। ଜଠରେ କରି ଯେ ବାସ ସଂସାରେ ଜନ୍ମଇ ସଂସାରେ ଭ୍ରମଇ ସେହୁ ମୁକ୍ତି ନ ପାଇ। ଏହି କ୍ରମେ ଯେ ମହାତ୍ମା ସର୍ବ ଭିଆଇଲେ ପାପ ପୁଣ୍ୟ ଦୁଇ ଭାବେ ଉଦେ କରାଇଲେ। ଯେ ବା ଯେହୁ ପଥେ ଯିବ ସେ ଗତି ଲଭିବ କଦାପି ଭବ ସିନ୍ଧୁରୁ ଉଦ୍ଧାର ନହିବ। ବିହି ବିହିବେ ସଂସାରେ ଏସନ ପ୍ରକାରେ ପ୍ରାଚୀନ କର୍ମର ବସେ ପ୍ରଭୁଙ୍କ ଆଜ୍ଞାରେ। ଜମ୍ବୁ ଶାଳମଳି ଯେ ଶ୍ଵେତ କ୍ରଞ୍ଚ ଶାଳକୁଶ ସିଂହଳ ପଦ୍ମ ଆବର ଅଛଇ ଯେ ପ୍ଲକ୍ଷ। ଏହି ନବଦ୍ୱୀପ ମଧ୍ୟେ ନବକୋଟି ଜାତ ସୁଧି ସୁଶୀଳ ସେମାନେ ସୁଜ୍ଞାନୀ ସଂଜାତ। ଏ ସନକ ନବପୁତ୍ର ହେଲେ ଅବତାର ସୃଷ୍ଟି ପାଳିବାକୁ ସର୍ବେ ହେଲେ ଆଗୁସାର। ପୁତ୍ରମାନେ ବିବାହ ଦେଖି ପିତାମହୀ ନବଖଣ୍ଡ କରି ବାଣ୍ଟି ଦେଲେ ଏହି ମହି। ଏ ନବପୁତ୍ରଙ୍କୁ ଭାଗ କରିଦେଲେ ଧରା ଯେ ଯାହା ସ୍ଥାନରେ ହେଲେ ନୃପ ବସୁନ୍ଧରା। ନିଜ ନିଜ ନାମେ ସେହୁ ଭିଆଇଲେ ମହି ପ୍ରଜା ପାଳିଲେ ସନ୍ତୋଷେ ନିଜ ସ୍ଥାନେ ରହି। ରେଖା କାଟି ପୃଥିବୀକି ଯହୁଁ ଦେଲେ ବାଣ୍ଟି ସେହି ରେଖା ମାନ ହେଲା ସିନ୍ଧୁ 7 ଗୋଟି। ଲବଣ ଯେ ଇକ୍ଷୁସୁରା ଘୃତ ଦଧି କ୍ଷୀର ସଲିଳ ସିନ୍ଧୁକୁ ଘେନି ଶପଥ ସାଗର। ଏହାର ମଧ୍ୟରେ ଅଛି ତୃଥି ନବଖଣ୍ଡ ଏହି ରୂପରେ ସୃଜନା ହୋଇଲା ବ୍ରହ୍ମାଣ୍ଡ।
ପୃଥିବୀରେ ନରପତି ସ୍ୱର୍ଗେ ବିବସ୍ୱତି ପାତାଳରେ ଶେଷ ନାଗ ପାଳିଲେ ଯେ କ୍ଷିତି ବିହନ୍ତା ପୁରୁଷ ଧାତା ଯଶବନ୍ତୀପୁରେ ପୀତାମ୍ବର ଧାରୀ ବିଷ୍ଣୁ ବୈକୁଣ୍ଠପୁରରେ କୈଳାସପୁରେ ଶିବ ଯମ ସଂଯମନି କୁବେର ଅଳକାପୁରେ ସମୁଦ୍ରେ ବହନି ବରୁଣ ଲବଣ ସିନ୍ଧୁ ଦଧି ମଧ୍ୟେ ଶଶି ସମୀରଣ କ୍ଷୀର ସିନ୍ଧୁ ଆବରିଲେ ବସି ଆଦିତ୍ୟ ଜ୍ୟୋତିଷ୍କପୁରେ କୋଣେ ଅଷ୍ଟବସୁ ବିଶ୍ୱଦେବା ତାଙ୍କ ପୁରେ ସ୍ୱର୍ଗରେ ଶୀତାଂଶୁ ବିଶ୍ୱକର୍ମା ଚିତ୍ରଶାଳା ପୁରରେ ରହିଲେ ଜୟନ୍ତୀପୁର ଅଧୀପ ଅଶ୍ୱିନୀ କୁମାରେ ରତ୍ନରେଖାପୁର ମଧ୍ୟେ ରହିଲେ ଜାହ୍ନବୀ ଅଧିଷ୍ଠାତା ଅଷ୍ଟଗିରି ପରେ ମହାଦେବୀ ତିଥିବାର ଯୋଗଲଗ୍ନ କରଣ ଯେ ରାଶି କାଳଗ୍ରହ ଗଣ ସହ ନକ୍ଷତ୍ର ବିଶେଷୀ ଦିବାନିଶି କରୁଛନ୍ତି ମେରୁ ପ୍ରଦକ୍ଷିଣ ସଂସାରରେ ଶୁଭାଶୁଭ କରିବେ ଭିଆଣ ଚତୁର୍ମୁଖ ବ୍ରହ୍ମା ନିଜେ ଋଷିଗଣ ଘେନି ଦେବବାକ୍ୟେ ପାଳିବେ ସେ ଅଖିଳ ମେଦିନୀ ଚାରି ମେଘ ବରସିଲେ ବେଳକାଳ ଜାଣି ସର୍ବସହା ହେତୁ ସବୁ ସହିବ ଧରଣୀ ବାସୁକୀ ନାଗ ସହିବ ପୃଥିବୀର ଭାର ସୁମେରୁ ଆଶ୍ରେ ରହିଲା ଏହି ତିନି ପୁର ବିଷ୍ଣୁଙ୍କୁ ଆଶ୍ରୟ କରି ରହିଲା ଜଗତ ସେହି ବିଷ୍ଣୁ ସର୍ବଘଟେ ପ୍ରାଣ ପଞ୍ଚଭୂତ ବିଷ୍ଣୁ ନାମ ସାର ଅଟେ ସକଳ ବ୍ରହ୍ମାଣ୍ଡେ ଅଧିକାରୀ ଅଟନ୍ତି ସେ ବିଷ୍ଣୁ ସର୍ବପିଣ୍ଡେ ବିଷ୍ଣୁଙ୍କୁ ଆଶ୍ରୟ କରି ନିସ୍ତରିବେ ପ୍ରାଣୀ ଅସାର ସଂସାର ମଧ୍ୟେ ସାର ତାକୁ ଗଣି ଅସାର ସଂସାର ମଧ୍ୟେ ସାର ତାକୁ ଗଣି ସକଳ ଜନ ମଧ୍ୟରେ ଦୁର୍ଲଭ ସେ ଜନ ମହାଲକ୍ଷ୍ମୀ ତାଙ୍କଠାରେ ସର୍ବଦା ପ୍ରସନ୍ନ ବିଷ୍ଣୁନାଥଙ୍କୁ ନ ଭାବି ଚଳେ ଯେଉଁ ଲୋକ ହତଭାଗ୍ୟ ମଧ୍ୟ ଗଣା ହୁଅନ୍ତି କେତେକ ଅଙ୍ଗାର ଯେପରି ସ୍ୱାଦ ବାସନା ନଥାଇ ବିଷ୍ଣୁଙ୍କ ଅପ୍ରୀତି ଲୋକ ଅଙ୍ଗାର ଅଟଇ ଏପରି ଅନେକ ରୂପ ବିହିଲେ ସଂସାର ଜନମିଲେ ଯେତେ ଲୋକ ହେଲା ତେତେ ପୁର ଏ ରୂପେ ସୁଦକ୍ଷ ପଣେ ଦକ୍ଷ ପ୍ରଜାପତି ସମ୍ପାଦି ଜଣାଇଲେ ସେ ବ୍ରହ୍ମାଙ୍କର କତି ତବାଦେଶ ମତେ କଲି ପୁର ଚତୁର୍ଦ୍ଦଶ ପ୍ରାଣୀଗଣେ ପୂର୍ଣ୍ଣ ହେଲା ଭୁବନ ଆକାଶ କେଉଁ ସ୍ଥାନରେ ରହିବି ମୁହିଁ ପିତାମହ ସୁଚିତରେ ନାଥ ମତେ ବିଚାରିଣ କହ ବ୍ରହ୍ମା ସ୍ନେହ କହିଲେ ସକଳ ତୋହର ଇଚ୍ଛା ମତେ ରହ ତୋତେ ଯୋଗାଏ ଯେ ପୁର ଏତେ ବଲିଣ ବିଧାତା ଶାଢ଼ୀ ଘେନି କରେ ଋଷୀନ୍ଦ୍ର ପଣେ ବାନ୍ଧିଲେ ପ୍ରଜାପତି ଶିରେ ଦକ୍ଷ ପ୍ରଜାପତି ଶାଢ଼ୀ ଶ୍ରୀକରରୁ ପାଇ ଶ୍ରୀପଦେ ଓଗଳି ତହିଁ ବାହୁଡ଼ିଆ ଶୋଇ ମର୍ତ୍ତ୍ୟପୁରରେ ମିଳିଲେ ଆସି ପ୍ରଜାପତି ମନ୍ଦରଗିରି ଦକ୍ଷିଣ ଭାଗରେ ମିଳନ୍ତି ସର୍ବସାଧନୀ ମେଦିନୀ ବିରାଜେ ସେଠାରେ ସୁନ୍ଦର ନଗର ଅଛି ଶାଖାବତୀ ତୀରେ
ସେଠାରେ ଆଶ୍ରମ କରି ମରୁତ ମହର୍ଷି। ତାଙ୍କ ପାଶେ ପ୍ରଜାପତି ମିଳିଲେ କ ଆସି। ଦେଖିଣ ମରୁତ ଋଷି ଅତି ଆନନ୍ଦିତ। ଦକ୍ଷ ବ୍ରହ୍ମାଙ୍କ ଚରଣେ ନମିଲେ ତ୍ୱରିତ। କରପତ୍ର ଜଡ଼ିତ ଦପରେ ମହାମୁନି। କେଉଁ କାର୍ଯ୍ୟେ ବିଜେ ଦେବ କହେ ବ୍ରହ୍ମଜ୍ଞାନୀ। ପ୍ରଜାପତି କହୁଛନ୍ତି ଶୁଣହ ମରୁତ। ଆମ୍ଭେ ଦକ୍ଷ ବ୍ରହ୍ମା ଅଟୁ ଜଗତ ବିଧାତ। ମନ୍ତ୍ର ବଳେ 14 ବ୍ରହ୍ମାଣ୍ଡ ମୁଁ ସର୍ଜିଲି। ସକଳ ଜୀବଜନ୍ତୁଙ୍କୁ ତହିଁରେ ସ୍ଥାପିଲି। ଦେବଗଣଙ୍କୁ କାରଣ କରିଲଇ ମୁହିଁ। ଶାସ୍ତ୍ର ପୁରାଣ ସହିତେ ବେଦ ସର୍ଜିଲଇ। ସକଳ ଜନ୍ତୁଙ୍କୁ ଗତି ମୁକ୍ତି ଦେଇ ମୁହିଁ। ଅଇଲି ତୁମ୍ଭ ପାଶକୁ ଦେଖିବାର ପାଇଁ। ମହର୍ଷି ମରୁତ ତାଙ୍କୁ ସ୍ଥାନ ଯେ ବିହିଲେ। ଆର୍ତ୍ତତ୍ରାଣେ ସୁମରିଣ ଗୀତେ ଆର୍ତ୍ତ ବୋଲେ। ଜୟ ମା ଲକ୍ଷ୍ମୀ।